ଅସୁବିଧା ବେଳେ ବି ଅସହଯୋଗ। କରୋନା ରୋଗୀ ଚିକିତ୍ସା ପାଇଁ ନିଯୁକ୍ତ ପରେ କାର୍ଯ୍ୟସ୍ଥଳରେ ଯୋଗ ଦେଉନାହାନ୍ତି ଡାକ୍ତର, ତେଣୁ ଚେତାବନୀ ଦେଇ ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ଯେଉଁଠି ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଇଛି କାର୍ଯ୍ୟରେ ଯୋଗ ଦିଅନ୍ତୁ, ନଚେତ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଡିଏମ୍ଇଟି। ଏନେଇ ଡିଏମ୍ଇଟିଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଜିଲ୍ଲାରେ କୋଭିଡ୍ ଚିକିତ୍ସା ପାଇଁ ଡାକ୍ତରମାନଙ୍କୁ ନିଯୁକ୍ତି ମିଳିଛି, ହେଲେ ବିଭିନ୍ନ ଆଳ ଦେଖାଇ କାର୍ଯ୍ୟରେ ଯୋଗ ଦେଉନାହାନ୍ତି ଅନେକ ଡାକ୍ତର। ବର୍ତ୍ତମାନ ସମୟରେ ଗୋଟିଏ ଚିନ୍ତାଜନକ ଖବର, ଆଗଧାଡ଼ିର ଯୋଦ୍ଧା ଡାକ୍ତର, ପାରାମେଡିକାଲ ଷ୍ଟାଫ, ନର୍ସ ଯେଉଁମାନଙ୍କ ପାଇଁ ଅନେକଙ୍କ ଜୀବନ ବଞ୍ଚୁଛି, ସେମାନେ କୋଭିଡ୍ କାର୍ଯ୍ୟରେ ନିଯୁକ୍ତି ପାଇବା ପରେ ଯୋଗ ଦେଉନଥିବାର ଅଭିଯୋଗ ଏବଂ ଡିଏମ୍ଇଟିଙ୍କ ଚେତାବନୀ। ମହେଶ ପ୍ରସାଦ ନନ୍ଦ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମହେଶ, ନିର୍ଦ୍ଦିଷ୍ଟ ଭାବରେ କେଉଁ ସବୁ ଜିଲ୍ଲାରେ ଏଭଳି ଅବ୍ୟବସ୍ଥା ଦେଖାଦେଇଛି, କେତେ ଡାକ୍ତର ଯୋଗ ଦେଇନାହାନ୍ତି ଏପର୍ଯ୍ୟନ୍ତ, ପୁରା ଅପଡେଟ୍ ରଖନ୍ତୁ। ଦେଖନ୍ତୁ, ଯୋଉ କୋଭିଡ୍ ହସ୍ପିଟାଲ ରାଜ୍ୟରେ 70ଟି କୋଭିଡ୍ ଡେଡିକେଟେଡ୍ ହସ୍ପିଟାଲ ପ୍ରତିଷ୍ଠା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ ଯେ 30ଟି ରୋଗୀ ଭର୍ତ୍ତି ହୋଇଛନ୍ତି, ଅର୍ଥାତ୍ ରାଜ୍ୟ ସରକାର ଯଦିଓ ଭିତ୍ତିଭୂମିକୁ ଗୋଟେ ସୁଦୃଢ଼ କରିଛନ୍ତି, କିନ୍ତୁ ଡାକ୍ତର ଯେହେତୁ ଯୋଗ ଦେଉନାହାନ୍ତି ତେଣୁ ଚିକିତ୍ସାରେ ଗୁରୁତର ଅବହେଳା ହେଉଥିବା ଅଭିଯୋଗ ଆସୁଛି ଏବଂ ତାକୁ ଦୃଷ୍ଟିରେ ରଖିକି ଡିଏମ୍ଇଟି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସ୍ୱାସ୍ଥ୍ୟ ବିଭାଗ ଡାକ୍ତରଙ୍କୁ, ଯୋଉ ଡାକ୍ତରମାନେ କୋଭିଡ୍ ଡେଡିକେଟେଡ୍ କୋଭିଡ୍ ହସ୍ପିଟାଲରେ ଯାହାଙ୍କର ନିଯୁକ୍ତି ହେଇଛି, ଯେଉଁମାନେ ଯୋଗ ଦେଉନାହାନ୍ତି ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗର ଚେତାବନୀ, ଅର୍ଥାତ୍ କୋଭିଡ୍ ଚିକିତ୍ସା ପାଇଁ ନିଯୁକ୍ତ ଡାକ୍ତର ଯେଉଁମାନେ ଯୋଗ ଦେଉନାହାନ୍ତି, ବିଭିନ୍ନ ଜିଲ୍ଲାରେ ଯେହେତୁ ଡାକ୍ତର ଏବଂ ଡାକ୍ତର କାର୍ଯ୍ୟରେ ଯୋଗ ଦେବାକୁ ଡାକ୍ତରଙ୍କୁ ଡିଏମ୍ଇଟି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯୋଗ ନଦେଲେ ଏ କାର୍ଯ୍ୟାନୁଷ୍ଠାନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ନେଇକି ପୁରା ବିଧିବଦ୍ଧ ଭାବରେ ସ୍ୱାସ୍ଥ୍ୟ ବିଭାଗର ଯୋଉ ଡିଏମ୍ଇଟି ଯିଏ ରହିଛନ୍ତି ସେ ଏ ନେଇକି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେବେ ମହେଶ, ବର୍ତ୍ତମାନ ସୁଦ୍ଧା କେତେ ସଂଖ୍ୟାରେ ଡାକ୍ତର ଏଭଳି କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ସେ ନେଇ କିଛି ଅପଡେଟ୍ ସୂଚନା ରହୁଛି କି? ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେତେ ସଂଖ୍ୟକ ଡାକ୍ତର କାର୍ଯ୍ୟରେ ଯୋଗ ଦେଇନାହାନ୍ତି ସେ ନେଇକି ଯଦିଓ ନିଶ୍ଚିତ ଭାବେ କୌଣସି ସୂଚନା ଦିଆନାହିଁ, କିନ୍ତୁ ଯାହା ଯେହେତୁ ବର୍ତ୍ତମାନ 70ଟି କୋଭିଡ୍ ଡେଡିକେଟେଡ୍ ହସ୍ପିଟାଲ ଯେହେତୁ କାର୍ଯ୍ୟ ଖୋଲିଛନ୍ତି ରାଜ୍ୟ ସରକାର, ଏବଂ ସେଥିରୁ ପାଖ 30ଟି ହସ୍ପିଟାଲ ବର୍ତ୍ତମାନ ରୋଗୀ ଭର୍ତ୍ତି ହେଇଛନ୍ତି, ରୋଗୀଙ୍କର କୋଭିଡ୍ ବା ସଂକ୍ରମିତ ଯେଉଁମାନେ ଅଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ ଚାଲୁଛି। ତେବେ ଏହାଦ୍ୱାରା କେତେ ସଂଖ୍ୟାରେ ବା କେତେ ମାତ୍ରାରେ ରୋଗୀଙ୍କ ଚିକିତ୍ସା ପ୍ରଭାବିତ ହୋଇଛି ଏବଂ ତୁରନ୍ତ ନିର୍ଦ୍ଦେଶନାମା ସହିତ କଣ ବିକଳ୍ପ ବ୍ୟବସ୍ଥା କରାଯାଇଛି? ଦେଖନ୍ତୁ, ଯେହେତୁ ଡାକ୍ତରମାନେ ଯୋଗ ଦେଉନାହାନ୍ତି ଏବଂ ବର୍ତ୍ତମାନ ଯୋଉ କୁହାଯାଉଛି ଯେ ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ, ଯେହେତୁ ଏ ଯୋଉ ମହାମାରୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଯାହା ରହିଛି 2005, ସେ ଆକ୍ଟ ଅନୁସାରେ ଏହାକୁ ଯେହେତୁ ଏହା ପରିଚାଳିତ ହେଉଛି ଏବଂ ଯୋଉ Section 7 ରହିଛି ଆକ୍ଟର, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟର 2005 ଯୋଉ Section 7 ରହିଛି, ସେଥିରେ ଇଣ୍ଡିଆନ ମେଡିକାଲ କାଉନସିଲ ଯୋଉ ପ୍ରଫେସନାଲ କଣ୍ଡକ୍ଟ ଏଥିକ୍ସ ରେଗୁଲେସନ ଯୋଉ ଆକ୍ଟ ରହିଛି 2002, ଏଇ ଆକ୍ଟ ଅନୁସାରେ ଏମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଯୋଉ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। କିନ୍ତୁ ଯୋଉ କଥା କହୁଥିଲେ ଆପଣ ଯେ କେତେ ରୋଗୀ, ନିଶ୍ଚିତ ଭାବରେ କାରଣ ବିଭିନ୍ନ ଜାଗାରୁ ସମ୍ବଲପୁରଠୁ ନେଇକି ବିଭିନ୍ନ ଜାଗାରୁ ଯେହେତୁ ରୋଗୀ ଅବହେଳାର ଅଭିଯୋଗ ଆସୁଛି, କାରଣ ଯୋଉ ହିସାବରେ କୋଭିଡ୍ ଡେଡିକେଟେଡ୍ କୋଭିଡ୍ ହସ୍ପିଟାଲ ନିଯୁକ୍ତି କରାଯାଇଛି 70ଟି ଖୋଲା ଯାଇଛି ଏବଂ 30ଟି ଡିଏମ୍ଇଟି ସୂଚନା ଅନୁସାରେ 30ଟି ହସ୍ପିଟାଲ ବର୍ତ୍ତମାନ ଚାଲିଛି, ଅର୍ଥାତ୍ ଯୋଉ 16% ବେଡ୍ ନିହାତି ଭାବରେ ଇଏ ଗୋଟିଏ ବଡ ଚିନ୍ତାଜନକ ପଦଚିତ୍ର ଏବଂ ଆଶା କରିବା ସେ ଡାକ୍ତରମାନେ ଯେଉଁମାନେ ନିଯୁକ୍ତ ହୋଇଛନ୍ତି କୋଭିଡ୍ ଚିକିତ୍ସା ପାଇଁ ତୁରନ୍ତ ଯୋଗଦାନ କରନ୍ତୁ, କାହିଁକି ନା ଏଠି ଲୋକଙ୍କ ଜୀବନର କଥା ଏବଂ ଡାକ୍ତର ଯେ ଭଗବାନଙ୍କ ଅନ୍ୟ ରୂପ ଭାବରେ ଯାହାଙ୍କୁ ବିବେଚନା କରାଯାଏ, ସେମାନେ ଯଦି ଅସହଯୋଗ କରିବେ ଏଭଳି ଏକ ମହାମାରୀ ସମୟରେ ନିହାତି ଭାବରେ ଚିନ୍ତାଜନକ, ତେଣୁ ଏ ଘଟଣାକୁ ଗୁରୁତ୍ୱର ସହ ବିଚାର କରାଯାଉ।